ଆସନ୍ତୁ ଆଜି ଆମେ ଜାଣିବା ମେଥି ବିଷୟରେ। ଏହା ଗୋଟିଏ ଶାଗ ଜାତୀୟ ଗଛ। ଏ ଶାଗକୁ ଆମେ ରୋଷେଇରେ ବ୍ୟବହାର କରିଥାଉ। ଏହାର ଫଳକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଏ ଫଳକୁ ଆମେ ମେଥି ବୋଲି କହିଥାଉ। ମେଥି ଗୋଟିଏ ସବୁ ପ୍ରକାର ଆପଣଙ୍କର ଖାଦ୍ୟରେ ବ୍ୟବହାର କରାଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ରୋଗ ହେଉଥିବା ଲୋକକୁ ଆମେ ଖୁଆଇକି ତାକୁ ସୁସ୍ଥ ମଧ୍ୟ କରିଥାଉ। ଏହାର ଦ୍ରବ୍ୟ ଗୁଣ ଗୁଡ଼ିକ ହେଲା, ଏହା ହେଉଛି ପାଚକ, ଅଗ୍ନିବର୍ଦ୍ଧକ, ବାୟୁରୋଧକ। ଏହାର ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା vitamin A, vitamin B6, vitamin C, folic acid, riboflavin and thiamine। ଏଥିରେ ବହୁତ ଗୁଡ଼ିଏ ରୋଗ ଏଥିରେ ଭଲ ହୋଇଥାଏ। ଯେଉଁଟା ହେଲା, ଗୋଟେ ହେଲା ଭିତରୁ ଅନ୍ତବାତ ରୋଗ। ଏଇ ରୋଗ ଯଦି ଆପଣଙ୍କୁ ହେଇଥାଏ, ଆପଣ କ'ଣ କରିବେ? ମେଥିରେ ବଚୁକୁ ବତୁରାଇ, ବଚ ଆପଣଙ୍କର ଯେକୌଣସି ଆୟୁର୍ବେଦିକ ଦୋକାନରେ ଗଲେ ପାଇଯିବେ, ଆକୁ ବାଟିକି ଯଦି ଆପଣ ସେବନ କରନ୍ତି ଖାଲି ପେଟରେ ସକାଳୁ, ନିଶ୍ଚିତ ଆପଣ ଏଥିରୁ ଉପଶମ ପାଇବେ। ଆଉ ଗୋଟେ ହେଲା ଅର୍ଜିନ। ଆପଣଙ୍କର ଯଦି ଅର୍ଜିନ ହେଉଥାଏ, ଆପଣ କ'ଣ କରିବେ? ଜିରା, ଜୁଆଣିକୁ ମେଥି ସହିତ ମିଶାଇ ଆକୁ ଗୁଣ୍ଡ କରି ଯଦି ସବୁଦିନ ଆପଣ ଗରମ ପାଣିରେ ସକାଳୁ ସେବନ କରନ୍ତି, ନିଶ୍ଚିତ ଆପଣ ଅର୍ଜିନ ଜନିତ ଯେଉଁ ରୋଗ ଅଛି, ଏଥିରୁ ଆପଣ ଏ ସମସ୍ୟା ଦୂର ହୋଇଯିବ। ଆଉ ଗୋଟେ ହେଲା ଋତୁସ୍ରାବ ଜନିତ ସମସ୍ୟା। ସ୍ତ୍ରୀ ଲୋକମାନଙ୍କର, ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ସେମାନେ କ'ଣ କରିବେ ନା 21 ଦିନ ପର୍ଯ୍ୟନ୍ତ ଯଦି ମେଥିର ଗୁଣ୍ଡ ଟିକେ ମହୁ ସହିତ ମିଶାଇ ଖାଆନ୍ତି, ତାହେଲେ ତାଙ୍କର ଋତୁସ୍ରାବ ଜନିତ ଯେଉଁ ସମସ୍ୟା ଅଛି, ସେ ମଧ୍ୟ ଦୂର ହୋଇଯିବ। ଆଉ ଗୋଟେ ହେଲା, ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ କ'ଣ କରିବେ ନା ମେଥିକି 10 ଗ୍ରାମ ନେବେ, ତାକୁ ଗୁଣ୍ଡ କରି ଘୋଳ ଦହି ସହିତ ଯଦି ସେମାନେ ଖାଆନ୍ତି, ତାହେଲେ ତାଙ୍କର ଡାଇବେଟିସ୍ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଯେଉଁ ଭାଇ ଭଉଣୀ ଆଉ ବୃଦ୍ଧ ବୃଦ୍ଧାଙ୍କର ତଣ୍ଟି ଦରଜ ହେଉଛି, ସେମାନେ କ'ଣ କରିବେ ନା ଲୁଣ ଗରମ ପାଣି ସହିତ କିଛି ମେଥି ପକାଇ ସେ ପାଣିକି ଯଦି ସେମାନେ ଗର୍ଗଲିଂ କରନ୍ତି, ତାହେଲେ ତାଙ୍କର ତଣ୍ଟି ଦରଜ ସମସ୍ୟା ଦୂର ହେବ। ଏମିତି ବହୁତ ଆୟୁର୍ବେଦିକ ଶାସ୍ତ୍ରରେ ମେଥି ବିଷୟରେ ଲେଖା ଅଛି। ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯେତେବେଳେ କିଛି ନୂଆ ଭିଡ଼ିଓ ଆମେ ଏ ବିଷୟରେ ଆଣିବୁ, ନିଶ୍ଚିତ ଆପଣ ପ୍ରଥମେ ଏହାକୁ ଦେଖିପାରିବେ। ଧନ୍ୟବାଦ।